ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଭକ୍ତି ଦର୍ଶନ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନକୁ ବୁଝାଇଥିବା କିଛି ନୀତିଶିକ୍ଷା ବିଷୟରେ ଜଣାଇବି। ପ୍ରଥମେ ଆମେ ଈଶ୍ୱରଙ୍କୁ କହିବା ଉଚିତ ଯେ, ହେ ଈଶ୍ୱର, ମୋତେ ସେତିକି ସୁଖ ଦିଅନ୍ତୁ ଯାହାଦ୍ୱାରା ମୋ ମନରେ ଯେମିତି କେବେ ବି ଅହଙ୍କାର ନ ଆସୁ। କାହିଁକି ନା ଅହଙ୍କାର ମଣିଷର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଅହଙ୍କାର ଦ୍ୱାରା ମଣିଷ ଧର୍ମ ମାର୍ଗରୁ ଦୂରେଇ ଯାଏ। ଆଉ ଦୁଃଖ ଏତିକି ଦିଅନ୍ତୁ ଯେମିତିକି ଆପଣଙ୍କ ଉପରୁ ମୋର ଭରସା ନ ତୁଟୁ। କାହିଁକି ନା ମଣିଷ ସାଧାରଣତଃ ଅଧିକ ଦୁଃଖରେ ଏତେ ବିଚଳିତ ହୋଇଯାଏ ଯେ ସେ ସର୍ବଶକ୍ତିମାନ ଭଗବାନଙ୍କୁ ବି ମାନେ ନାହିଁ। ଜୀବନରେ ଗୋଟେ କଥା ମନେ ରଖିଥିବେ ବନ୍ଧୁଗଣ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇପାରେ ନାହିଁ। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଛନ୍ତି, କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। ଅର୍ଥାତ୍ କର୍ମ ଅନୁସାରେ ହିଁ ଫଳ। ଯିଏ ଯେପରି କର୍ମ କରିଥାଏ, ସେ ସେହିପରି ହିଁ ଫଳ ଭୋଗ କରିଥାଏ। ତେଣୁ କୁହାଯାଏ, ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ଭୁଲିପାରେ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ, ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିବେ।